ଯଦି ଆପଣଙ୍କ ଏକ୍ଜାମ୍ ବହୁତ ପାଖକୁ ଆସିସାରିଛି ଏବଂ ଆପଣଙ୍କୁ ବହୁତ ଟେନସନ୍ ଲାଗୁଛି, କାହିଁକି ନା ଆପଣ ପଢ଼ିନଥିଲେ ଏବଂ ଆପଣଙ୍କ ମନ ପଢ଼ିବାରେ ଲାଗିନି, ବାସ୍ ଦିମାଗରେ ଟେନସନ୍ ହିଁ ଟେନସନ୍ ଅଛି କି ଏକ୍ଜାମ୍ରେ ହେବ କ'ଣ, ସମୟ ବହୁତ କମ୍ ଅଛି, କେମିତି କରିବି ଏତେ ଗୁଡ଼ାଏ ତୟାରୀ ଏବଂ ଭଲ ମାର୍କ କେମିତି ଆସିବ? କ'ଣ ଆପଣ ମଧ୍ୟ ଏସବୁ ଭାବୁନାହାନ୍ତି ତ? କ'ଣ ଆପଣଙ୍କୁ ମଧ୍ୟ ଏଇଆ ଲାଗୁନି କି ବହୁତ ଡେରି ହୋଇଯାଇଛି? ମୁଁ ଆପଣଙ୍କୁ କହି ରଖୁଛି, ବହୁତ ଡେରି ହୋଇନି, କିନ୍ତୁ ଗୋଟିଏ ଛୋଟିଆ ଭୁଲ ନିହାତି ହୋଇଛି। ହେଲେ ପ୍ରତ୍ୟେକ ଭୁଲକୁ ସଂଶୋଧନ କରିହୁଏ। ତୁମେ ତୁମ ସମୟକୁ ସେହି ସମୟରେ ଠିକ୍ ଭାବରେ ୟୁଜ୍ କଲନି, ଯେବେ ତୁମ ପାଖରେ ବହୁତ ଗୁଡ଼ାଏ ସମୟ ଥିଲା ପଢ଼ିବା ପାଇଁ। ହେଲେ ମନେ ରଖିବ, ଯାହା ହେଉ ନା କାହିଁକି, ଏବେ ଅନୁତାପ କଲେ ବି କିଛି ହେବନି। ଅନୁତାପ କରିବା ବଦଳରେ ଯେତିକି ବି ସମୟ ଅଛି, ସେଠି ନିଜ ଜୀବନରେ ଲଗେଇ ଦିଅ। ଭାବିବାରେ ଗୋଟିଏ ସେକେଣ୍ଡ ଲଗାଅନି। ସର୍ବପ୍ରଥମେ ଏହିସବୁ ଜିନିଷକୁ ଆପଣଙ୍କ ମନରୁ ହଟାନ୍ତୁ ଯେ ବର୍ତ୍ତମାନ କିଛି ହୋଇପାରିବ ନାହିଁ, ଆପଣ ବହୁତ ବିଳମ୍ବ କରିଛନ୍ତି। ଏବେ ଯେତିକି ମଧ୍ୟ ସମୟ ଅଛି, ତାକୁ ଦିଲରୁ ନୁହେଁ, ଦିମାଗରୁ ୟୁଜ୍ କର। ଆପଣ ନିଜେ ମନେ ପକାନ୍ତୁ, କାଲି କରିନେବି, କାଲି ପଢ଼ିନେବି ବୋଲି ବୋଲି ସେହି କାଲି କେବେ ଆସି ହିଁ ପାରିଲାନି। ହେଲେ ଆଜି ମୌକା ଅଛି ନିଜେ ନିଜକୁ ପ୍ରୁଭ୍ କରିବାର। ଭାବ କି ଏହା କୌଣସି ପଢ଼ାପଢ଼ି ନୁହେଁ, ଏହା ତ ଗୋଟିଏ ଚୁନୌତି ଅଟେ। ଏହା ଏକ ପରୀକ୍ଷା ନୁହେଁ, ଏହା ଏକ ଯୁଦ୍ଧ ହେବାକୁ ଯାଉଛି। ଏହି ଯୁଦ୍ଧ ବହୁତ ଛୋଟିଆ ଅଟେ, କାହିଁକି ନା ଜୀବନରେ ତୁମକୁ ଏମିତି ଏମିତି ଚୁନୌତିର ସାମ୍ନା କରିବାକୁ ପଡ଼ିବ, ଏମିତି ଏମିତି ଯୁଦ୍ଧ ଲଢ଼ିବାକୁ ପଡ଼ିବ କି ତୁମକୁ ଜଣା ପଡ଼ିଯିବ କି ଜୀବନ ବଞ୍ଚିବା ଏତେ ସହଜ ନୁହେଁ। ଆଜି ଯେଉଁ ତୁମେ ପଢ଼ିବ, ତାହା ଆସିବାର କାଲି ପାଇଁ ତୁମକୁ ପ୍ରସ୍ତୁତ କରୁଛି। ଭାବ, ତୁମେ ଯଦି ଏବେଠୁ ହାର ମାନିଯିବ, ତେବେ ଆଗକୁ କ'ଣ କରିପାରିବ? ଭୁଲିଯାଅ ସବୁ କଥା, ଭୁଲିଯାଅ ସବୁ ଫାଲତୁ କଥା, ନିଜ ମନରୁ ବାହାର କରିଦିଅ। ବାସ୍ ଦିଲରୁ ପଢ଼ିବା ଷ୍ଟାର୍ଟ କରିଦିଅ। ନିଜ ପାଇଁ ନହେଲେ କମ୍ ସେ କମ୍ ନିଜ ମା ବାପାଙ୍କ ପାଇଁ, ତାଙ୍କ ସ୍ୱପ୍ନ ପାଇଁ ତ ପଢ଼, ଯାହାଫଳରେ ତୁମେ କାଲି ଅନୁତାପ କରିବ ନାହିଁ ତୁମର ନାକାମିୟାବ ଉପରେ, ତାଙ୍କୁ ଦୁଃଖ ନ ହେଉ ତୁମ ଗରିବ ଉପରେ, ତାଙ୍କୁ କଷ୍ଟ ନ ହେଉ ତୁମ ବେରୋଜଗାର ଉପରେ, ବଲ୍କି ତୁମ ଉପରେ ଗର୍ବ ଅନୁଭବ ହେବା ଦରକାର। ଏବଂ ଗର୍ବ ଏମିତିରେ ହୁଏନି, ତା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ଦିନ ରାତି ଏକ କରିଦେବାକୁ ପଡ଼ିଥାଏ। ଏହି ଏକ୍ଜାମରେ ନିଜେ ନିଜକୁ ପ୍ରୁଭ୍ କରିକି ଦେଖାଅ କି ତୁମେ କିଛି ବି କରିପାର। ଭଲେ ଏହି ସମୟ କମ୍ ଅଛି, ହେଲେ ଏବେ ମଧ୍ୟ ତୁମେ ବହୁତ ଭଲ ମାର୍କ ଆଣିପାରିବ। ଯଦି ତୁମେ ଏହା କରିକି ଦେଖେଇଲ, ତାହେଲେ ତୁମର ମୋଟିଭେସନ୍ ଆହୁରି ବଢ଼ିଯିବ। ମନେ ରଖ, ସିର୍ଫ ଭିଡ଼ିଓ ଦେଖିଲେ ନୁହେଁ, ବଲ୍କି ନିଜ କାମଠୁ ମୋଟିଭେସନ୍ ମିଳିବା ଦରକାର। ମୁଁ ଏହି ଭିଡ଼ିଓରେ ଆପଣଙ୍କ ଅଧିକ ସମୟ ନେବିନି, କାହିଁକି ନା ଆପଣଙ୍କ ସମୟ ବହୁତ ଅଧିକ ମୂଲ୍ୟବାନ। ବାସ୍ ଏତିକି କହିବାକୁ ଚାହେଁ, ଭିଡ଼ିଓରେ କିଛି କିଛି କଥା ବୁଝା ପଡ଼ିଲା, ତେବେ ସବୁ କିଛି ଛାଡ଼ିକି ନିଜ ଏକ୍ଜାମର ପ୍ରସ୍ତୁତି ପାଇଁ ଲାଗିପଡ଼ ଆଉ ଏମିତି କିଛି କରିକି ଦେଖାଅ ଯାହା ଏହି ଦୁନିଆ ପୁରା ମନେ ରଖିବ। ଭିଡ଼ିଓଟି ଯଦି ଭଲ ଲାଗିଲାନି, ତାହେଲେ ଡିସଲାଇକ୍ କରିକି ଛାଡ଼ିଦେବ। ଆଉ ଯଦି ଟିକେ ବି ଭଲ ଲାଗିଲା ନା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବ, କାହିଁକି ନା ଭାଇ, ତୁମର ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ ଆହୁରି ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦେବ।